ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଜାଳ। ଉପକୃତ ହେବେ 7000 ରୁ ଉର୍ଦ୍ଧ ପରିବାର ସହ 1 ଲକ୍ଷ ମତ୍ସ୍ୟଜୀବୀ। ମହାନଦୀରେ ମାଛ ସଂଖ୍ୟା କମି କମି ଯାଉଥିବାରୁ ସରକାରଙ୍କ ଏପରି ଯୋଜନା। କଟକ ଜିଲ୍ଲାର ମୋଟ 5ଟି ସ୍ଥାନରେ ଏହାର ଶୁଭାରମ୍ଭ ହୋଇଛି। ଏହି ସ୍ଥାନଗୁଡ଼ିକ ହେଉଛି ବାଙ୍କୀ ଡମପଡ଼ା, ନରାଜ, ମୁଣ୍ଡଳି, ଧବଳେଶ୍ୱର ଏବଂ ଜଗତପୁରର ମହାନଦୀ ବ୍ୟାରେଜ। ରାଜ୍ୟର 5ଟି ଜିଲ୍ଲାରେ ଚାଲୁଛି ଏହି ଯୋଜନା। ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମହାନଦୀରେ ବର୍ତ୍ତମାନ ମାଛ ପ୍ରଜାତି କମି ଯାଉଛି, ବିଲୁପ୍ତ ପ୍ରାୟ ପେପର ମୁଣ୍ଡରେ। ଅନ୍ୟ ରାଜ୍ୟ ତରଫରୁ ଯେଉଁ ପ୍ରକାରର ମହାନଦୀକୁ ଶୁଷ୍କ କରିବାର ଷଡ଼ଯନ୍ତ୍ର ଚାଲିଛି, ସେତିକିବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଆଶା ସଞ୍ଚାର କରିଛନ୍ତି ଏଭଳି ଗୋଟିଏ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ୍ୱରାନ୍ୱିତ ଉପାୟରେ ଖାଲି ମହାନଦୀ ନୁହେଁ, 11ଟି ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ଏ କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାର ଯେଉଁଠି ଜାଗାରେ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ସରିଛି ଏବଂ ଠିକଣା ସମୟରେ ଆକୁ ସବୁ 11ଟି ନଦ ନଦୀକୁ ଆମେ ଯିବୁ। ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଢିଆ ପ୍ରୋଗ୍ରାମ, ବିକଜ ଏଥିରେ ଆମେ କୌଣସି ସ୍ପେସିଫିକ୍ ଏରିଆ ପାଇଁ କିମ୍ବା କୌଣସି ସ୍ପେସିଫିକ୍ ବେନିଫିସିଆରୀ ପାଇଁ ମାଛ ଜାଳ ଛାଡ଼ୁନୁ, ଏଇଟା ଆମେ ଛାଡ଼ୁଛୁ ଟୋଟାଲ। ମହାନଦୀରେ ଆମ ମାଛଟି ମିଳିବାରେ ବହୁତ ଭାବରେ ବଢ଼ିପାରିବ। ଆମ ମହାନଦୀ ଉପରେ ନିର୍ଭର କରି ବହୁତ ଫ୍ୟାମିଲି ଚଳୁଛନ୍ତି। ଯଦି ଆମେ କଟକକୁ ନେବା ତାହେଲେ ପାଖାପାଖି 7000 ଫ୍ୟାମିଲି କି ଓନ୍ଲି ଏହି ମହାନଦୀରୁ ହିଁ ମାଛ ମାରି ଚଳୁଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ଆର ବର୍ଷ ଯେତେବେଳେ କେଜି ମାଛ ହେଇଯାଇଥିବେ ନିହାତି ଭାବେ ସେଇଟା ତାଙ୍କୁ ବହୁତ ବେନିଫିଟ୍ ହେବ।